ଆପଣ ମାନେ ଜାଣିଛନ୍ତି କି 27 ମାର୍ଚ୍ଚକୁ ଗୋଟିଏ ଘଟଣା ହୋଇଥିଲା। ଶ୍ରୀଯୁକ୍ତ ସର୍ବେଶ୍ୱର ବେହୁରା ବୋଲି ଜଣେ ଆକ୍ଟିଭିଷ୍ଟ, ତାଙ୍କ ଉପରେ ବୋମା ମାଡ଼ ଆକ୍ରମଣ ହୋଇଥିଲା ଧର୍ମଶାଳା ପୋଲିସ ଷ୍ଟେସନ ଏରିଆର ଇମାମ ନଗର ଗାଁ ପାଖରେ। ସେ ଘଟଣା ଘଟିଥିଲା ସେତେବେଳେ ଆକ୍ୟୁଜ୍ଡ ଅନ୍ନୋନ୍ ଥିଲେ। ସେ କେସ୍କୁ ଆମେ ହାଇ ପ୍ରାୟୋରିଟି କେସ୍ ଭାବରେ ଟ୍ରିଟ୍ କରିଥିଲୁ, ବହୁତ ଗୁରୁତ୍ୱ ଦିଆଯାଇଥିଲା। ଗୋଟିଏ ସ୍ପେଶିଆଲ ଟିମ୍ ଗଠନ ହୋଇଥିଲା ଅଣ୍ଡର SDPO ଯାଜପୁର ରୋଡ଼। କେସ୍ରେ ଯେଉଁ ସମ୍ପୃକ୍ତ ଅଛନ୍ତି ତାଙ୍କୁ ପୋଲିସ ଚିହ୍ନିଛନ୍ତି ଆଉ ତିନି ଜଣ ଆକ୍ୟୁଜ୍ଡମାନଙ୍କୁ ଧରିଛନ୍ତି। ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ, ଫର୍ଦର ଇନ୍ଭେଷ୍ଟିଗେସନ୍ ଚାଲିଛି, ଯାହାପରେ ଆପଣଙ୍କ ସାଙ୍ଗରେ ଅନ୍ୟ ଇନଫର୍ମେସନ୍ ସେୟାର କରିପାରିବା। ଆଉ କିଛି ଆକ୍ୟୁଜ୍ଡ ବି ଅଛନ୍ତି, ସେମାନଙ୍କୁ ବି ଶୀଘ୍ର ପୋଲିସ ଧରିବେ। ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି। ମେନ୍ ଥିଲା କି ଯେ ଆକ୍ୟୁଜ୍ଡମାନଙ୍କ ସାଙ୍ଗରେ ଆକ୍ୟୁଜ୍ଡମାନଙ୍କର ଶ୍ରୀ ବେହୁରା ଉପରେ ପ୍ରିଭିୟସ୍ ରାଇଭାଲ୍ରି ଥିଲା, ରାଗ ଥିଲା, ଯେହେତୁ ସେ ତାଙ୍କର କିଛି ଆକ୍ଟିଭିଟି ଯୋଗୁଁ ଏମାନେ କିଛି ଇଲିଗାଲ୍ ଆକ୍ଟିଭିଟି ଯେଉଁ କରୁଥିଲେ ସେଇଟା ପ୍ରଶାସନ ଆଉ ପୋଲିସର ନଜରକୁ ଆସୁଥିଲା। ଆଉ ଆକ୍ୟୁଜ୍ଡମାନଙ୍କର ବିରୁଦ୍ଧରେ ପ୍ରଶାସନିକ କାରବାହୀ, ପୋଲିସର କାରବାହୀ ବି ହୋଇଥିଲା। ତାକୁ ନେଇକି ଏମାନେ ରାଗ ରଖିଥିଲେ ଆଉ ଏମିତି ଯୋଜନା କରିକି ତାଙ୍କ ଉପରେ ଆଟାକ୍ କରିଛନ୍ତି। ଆକ୍ୟୁଜ୍ଡମାନଙ୍କର ପରିଚୟ ଆମେ ବର୍ତ୍ତମାନ ଦେଉନୁହଁ, ସେଇଟା ଇନଭେଷ୍ଟିଗେସନ୍କୁ ଟିକେ ହ୍ୟାମ୍ପର କରିପାରେ। ଆଜ୍ ସୁନ୍ ଆଜ୍ ପସିବଲ୍ ଆମେ ସେୟାର କରିବୁ, କାରଣ ଆଉ ଫର୍ଦର ଇନଭେଷ୍ଟିଗେସନ୍ ପରେ ଅନ୍ୟ ଆକ୍ୟୁଜ୍ମାନେ ଧରା ପଡ଼ିଲେ ହିଁ ଆମେ କିଛି କନ୍କ୍ଲୁସନ୍କୁ ଆସିପାରିବା। ବର୍ତ୍ତମାନ ଷ୍ଟେଜ୍ରେ ଯେତିକି ରିଭିଲ୍ କରିପାରୁଛି ମୁଁ କହିଛି, ଫର୍ଦର ଇନଭେଷ୍ଟିଗେସନ୍ ପରେ ଆଉ ଡିଟେଲ୍ ସେୟାର କରିବି। ଚାରିଟା ବମ୍ ପକାଇଥିଲେ ଆଉ ସ୍ପଟ୍ରୁ ଆମେ ତା'ର ବି ଆମେ ସାଇଣ୍ଟିଫିକ୍ ଟିମ୍ ବି ଭିସିଟ୍ କରିଥିଲା ଆଉ ତାକୁ ନେଇକି ବି ଆମର ଇନଭେଷ୍ଟିଗେସନ୍ର ପାର୍ଟ ଅଛି।